ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଫଟାଫଟ ଲାଗି ପଡ଼ିଛି ଆଉ ଗୋଟେ କାମର, ଆଉ ସେଇଟା ହେଉଛି ଆମର ଧାନ ଏଠି ଶୁଖେଇଥିଲେ ତ ସେଗୁଡ଼ା ମୁଁ ଏବେ ଗୋଟେ ଜାଗାରେ ମୁଁ ଠୁଳୁଛି। ସେଟାକୁ ଶୀଘ୍ର ଶୀଘ୍ର ଠୁଳେଇବା। ଆଉ ଧାନ କଟା ବି ଫାଇନାଲି ସରିଯାଇଛି। ଆଉ ବହୁତ ଲୋକ ଗାଡ଼ିର କାଟୁଛନ୍ତି। ତ ଏବେ ଟିକେ ଏଇ ପ୍ରକାର କାମଟା ଟିକେ ଶୀଘ୍ର ଟିକେ ସରେଇଦେବା। ଏବେ ସେ ଖରକା ଖୁରକି କାମ ସବୁ ଗ୍ୟାସ୍ ସରିଯାଇଛି। ତ ଏବେ ମୁଁ ରେଡ଼ି ହେବାକୁ ଯାଉଛି ଟିକେ ଛୋପାଡ଼ି ଯିମି। ଆଉ ଧାନ କଟା ତ ଫାଇନାଲି ସମସ୍ତଙ୍କର ପ୍ରାୟ ସରିଯାଇଛି। ଆଉ ଆମର ବି ଥାଉଛି। ଆଉ ଆମେ ଯେ କଳେଇ ଗୁଡ଼ା ସବୁ ବାନ୍ଧି ଦେଇକି ଆଉ ଘରକୁ ଆଣିଛେ। ଆଉ ସେ କଳେଇ ଗ୍ୟାସ୍ ଆପଣମାନେ ଦେଖିପାରିବେ ସେଟା ଆଗରେ ଅଛି। ତ ଫାଇନାଲି ଗ୍ୟାସ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଗୁଡ଼ା ହେଉଛି କଳେଇ ଗୁଡ଼ା। ଆଉ ଏଇଗୁଡ଼ା ମୁଁ ହିଁ ବାନ୍ଧିଥିନି। ଆଉ ସବୁ ଗ୍ୟାସ୍ ମୁଣ୍ଡେଇକି ଆଣିଛି। ଆଉ ଏଠି ଅଧା ଅଛି କଳେଇ, ଆଉ ଏଇଠି ଅଧା ଅଛି କଳେଇ। ତ ଏରକ ସବୁ ଏବେ ତ ଶୀତ ଦିନିଆ ବି କମ୍ ଲାଗିଲାଣି। ଆଉ କଟାକଟି ବି ସବୁ ସରିଯାଇଛି। ଆଉ ସେଇଟା ହେଉଛି ସେ ଧାନ ପୁଞ୍ଜିଟା ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା ମୁଁ ଠୁଳଉଥିନି। ଆପଣମାନଙ୍କୁ ମୁଁ ଏବେ ଧାନ ଦେଖିନି, ତ ଆପଣମାନେ ଧାନ ଦେଖିଲେ। ଆଉ ସେଇଟା ସବୁ ମେସିନ୍ର କଟା ହେଇଛି। ଆଉ ହାତରେ ଯଦି କାଟିଥାନ୍ତେ ତ ଗ୍ୟାସ୍ ମୁଁ ବିଲର ଭିଡ଼ିଓ ବନେଇଥାନ୍ତେ। କି ମୁଁ ବିଲର ଭିଡ଼ିଓ ବନେଇ ପାରିଲିନି। ଆଉ ଆକ୍ଚୁଆଲି ସେତେବେଳେ ମୋର ମୋବାଇଲ୍ ଥିଲାନି, ଟିକେ ଖରାପ ହେଇଥିଲା। ଆଉ ଦୋକାନକୁ ଟିକେ ଗ୍ୟାସ୍ ମୁଁ ସହଯୋଗ କରତେ ନେଇଥିଲି। ଆଉ ମୋ ସାଙ୍ଗ ଛୁଆ ଏକାନ୍ତ ନାହାନ୍ତି, ସେମାନେ ତ ସମସ୍ତେ ତାଙ୍କ ନିଜର କାମରେ ସେମାନେ ଲାଗି ପଡ଼ିଛନ୍ତି।